ଧନ ମ୍ୟାଥ୍ ସରିଲା? ସରିବ ମାମା। କ'ଣ ହେଇଛି କି, ତୋ ମନ ଦୁଃଖ ହେଇଛି? ମ୍ୟାଥ୍ କଷ୍ଟ ଲାଗୁଛି? ନା। ଆଉ କ'ଣ ପାଇଁ ତୋ ମନ ଦୁଃଖ? ବଡ ଯେତେ ଷ୍ଟାର ହେଲେ ସମସ୍ତଙ୍କ ମନ ଦୁଃଖ, ତୋର ବି ମନ ଦୁଃଖ ହବ। ଆମେ କ'ଣ କରିବା, ଆମେ ଯେତେବେଳେ ମଣିଷ ଜନ୍ମ ହେଇଥାନ୍ତି ନା, ସେତେବେଳେ ସମସ୍ତେ ଦିନେ ନା ଦିନେ ଷ୍ଟାର ହୁଅନ୍ତି। ମନ ଦୁଃଖ କରିବାର କ'ଣ ଅଛି? ବଡ ଜେଜେଙ୍କ ପାଇଁ ମନ ଦୁଃଖ ହେଉଛି? ଆଉ ଗୋଟେ ଜିନିଷ ପାଇଁ, କୋଉ ଜିନିଷ ପାଇଁ ତୋର ମନ ଦୁଃଖ ହେଲା? ଟିଭି ଦେଖିଲା ବେଳକୁ ଆଡଭର୍ଟାଇଜମେଣ୍ଟରେ ସମସ୍ତେ ସପିଂ କରୁଛନ୍ତି, ମୋ ଫ୍ରେଣ୍ଡସ୍ ମାନେ ବି ସପିଂ କରୁଛନ୍ତି, ଆମେ ସପିଂ କରିବାନି? ସପିଂ ତ ଆମେ ସବୁବେଳେ କରନ୍ତି, ସପିଂରେ ଆଉ ଅଲଗା କ'ଣ ଅଛି କି? କୋଉ ସପିଂ? ଆମେ ଦିୱାଲୀ ସେଲିବ୍ରେଟ କରିପାରିବାନି କି? ହଁ କ'ଣ, ଆମେ ଦିୱାଲୀ ସେଲିବ୍ରେଟ କରିବାନି କି? ନହେଲେ ମାମା, ଦିୱାଲୀ ଆଉ ଏନା ସେଲିବ୍ରେଟ କରିହେବନି। ଆମର ବଡ଼ ଜେଜେ ଷ୍ଟାର ହେଇଯାଇଛନ୍ତି ନା, ଏବେ ଆମକୁ 12 ଡେଜ୍, ତାଙ୍କ ପାଇଁ ଆମକୁ ଆଉ କିଛି ସେଲିବ୍ରେଟ କରିପାରିବନି। 12 ଡେଜ୍ ଭିତରେ ଯେତିକି ବି ଯାହା ପଡ଼ିବ କିଛି ବି ସେଲିବ୍ରେଟ କରିହେବନି। ଆମେ କ୍ୟାଣ୍ଡେଲ ଲଗେଇବାନି, ଆମେ ଦୀପ ଲଗେଇବାନି, ଆମେ ମୁଜ ପକେଇବାନି, ନୂଆ ଡ୍ରେସ୍ ବି ପିନ୍ଧିବାନି, ଆମେ ବାଣ ବି ଫୁଟେଇ ପାରିବାନି। ନହେଲେ ମମା କିଛି ବି ହେଇପାରିବନି ପରା। ସେମିତି ହୁଏ ନା, ଆମର ଦାଦା ଯେତେବେଳେ ଷ୍ଟାର ହେଇଯାଇଥିଲେ ଆମେ କିଛି କରୁଥିଲେ କି? ସେମିତି ଯିଏ ଷ୍ଟାର ହେଇଯାଆନ୍ତି ତାଙ୍କ ପାଇଁ ଆମ ମନ ଦୁଃଖରେ ଆମେ 12 ଡେଜ୍ ତାଙ୍କ ପାଇଁ ଆମେ ପ୍ରେୟାର କରନ୍ତି, ବୁଝିଲ ନା? ସେଇଥିପାଇଁ ଆମେ କିଛି ବି, ଆମେ କିଛି ନନଭେଜ୍ ଖାଉଛନ୍ତି କି? ଆଉ ସେ 3 ଡେଜ୍ ହେଲାଣି ନନଭେଜ୍ ଖାଉଛନ୍ତି ନା, ଆଉ କିଛି ଅଲଗା ବାହାରୁ ଜିନିଷ ଖାଉଛନ୍ତି କି? ଖାଉନାହାନ୍ତି ନା। ଗୋଟେ କାମ କରିବା, ଆମର ଦିୱାଲୀ ସରିଯାଉ, ମୋ ପାପାଙ୍କ ବି ତୋ ପାଇଁ ଫଟାକା ନେଇ ଆସିବେ, ବାଣ ନେଇ ଆସିବେ, ହେଲା? ଦିୱାଲୀ ଦିନ କରନ୍ତି ଯେ ମାମା, ଆମେ ତ ଆଉ ସେଲିବ୍ରେଟ କରିପାରିବାନି ନା, ସେଥିପାଇଁ କେମିତି କରିବା? ସେଇଥିପାଇଁ ତୁ ଏଇ ବର୍ଷ ଦିୱାଲୀ ନକର, ୟା ପରେ ମୁଁ ପାପାଙ୍କ ବି ବାଣ ନେଇ ଆସିବେ, ତୁ ଫୁଟେଇ ଦେବୁ, ଆର ବର୍ଷକୁ ପୁଣି ସେମିତି ସବୁବେଳେ ଯେମିତି ଦିୱାଲୀ ସପିଂ କରନ୍ତି, ନୂଆ ଡ୍ରେସ୍ ଆଣନ୍ତି, ହଁ ପୁଣି କରିବା। ତୋର ଏଇ ଯେଉଁ ପୂର୍ବରୁ ଗଲା ଆମର ଦଶହରା ଗଲା, ଦଶହରା ସେଲିବ୍ରେଟ କରିଥିଲୁ ନା, କୁମାର ପୂର୍ଣ୍ଣମୀ ପାଇଁ ବଢ଼ିଆ ସପିଂ ହେଇଥିଲା ନା ଆମର, କୁମାର ପୂର୍ଣ୍ଣମୀ ସେଲିବ୍ରେଟ କରିଥିଲେ ନା। କିନ୍ତୁ ସବୁବେଳେ କ'ଣ ସିଚୁଏସନ୍ ସମାନ ଥାଏ କି ବାବା? ତେଣୁ ଆମେ କ'ଣ କରିବା, ଏବେ ଆଉ କେବେ ନନଭେଜ୍ ଖାଇବାନି 12 ଡେଜ୍ ପର୍ଯ୍ୟନ୍ତ, ନନଭେଜ୍ ପୋପୋ ଖାଇବନି, ନୂଆ ଡ୍ରେସ୍ ପିନ୍ଧିବନି। ସେଥିପାଇଁ ଆମେ ପ୍ରେ କରିବା ଆମର ବଡ଼ ଜେଜେ କେମିତି ଭଲରେ ରୁହନ୍ତୁ ଠାକୁରଙ୍କ ପାଖରେ, ନାଇଁ କି? ଆମର ନୂଆ ଡ୍ରେସ୍ ପିନ୍ଧିବାଟା ଏତେ ଜରୁରୀ କି? ଆମର ବଡ଼ ଜେଜେ ଯେଉଁ ଷ୍ଟାର ହେଇଛନ୍ତି, ଆମ ତାଙ୍କ ପାଇଁ ପ୍ରେ କରିବା ନା ଠାକୁରଙ୍କ ପାଖରେ, ପ୍ରେ କରିବା, କହିବା ବଡ଼ ଜେଜେ ତମେ ଭଲରେ ରୁହ, ଆମେ ନେକ୍ସଟ ଇୟର ଯେତେବେଳେ ଦିୱାଲି ହବ ଆମେ ପୁଣି ଥରେ ମନେଇବା ଦିୱାଲି, ନାଇଁ କି? ଆମେ ଆମେ ଯଦି ଏଇନା ଦିୱାଲି ମନେଇବା, ଆମେ ନନଭେଜ୍ ଖାଇବା, ତାହେଲେ ବଡ଼ ଜେଜେଙ୍କ ମନ ଦୁଃଖ ହବ ନା? କେବେ ମୋ ପାଇଁ କେହି ପ୍ରେୟାର କରୁନାହାନ୍ତି, ସମସ୍ତେ ନନଭେଜ୍ ଖାଉଛନ୍ତି, ଆଉ ଦିୱାଲିରେ ବାଣ ଫୁଟାଉଛନ୍ତି, ମୁରଜ ପକାଉଛନ୍ତି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ଆଉ ବଡ଼ ଜେଜେ ମନ ଦୁଃଖ କରିବେ ନା? ଆମେ କରିବାନି, ବଡ଼ ଜେଜେଙ୍କର ଯେଉଁ ଆମର କାମ ଅଛି 12 ଡେଜ୍ ପର୍ଯ୍ୟନ୍ତ, ତାପରେ ଆମେ ତାପରେ ପାପାଙ୍କୁ ମୁଁ କହିବି ତୋ ପାଇଁ ବାଣ ନେଇ ଆସିବେ, ତୁ ଫୁଟେଇବୁ, ହେଲା? ଦିୱାଲୀ ଦିନ କରନ୍ତି ଯେ ଆମେ ତ କରିପାରିବାନି ନା, ତେଣୁ ମୁଁ ପାପାଙ୍କୁ କହିବି ତୋ ପାଇଁ ବାଣ ନେଇ ଆସିବେ, ତୁ ପରେ ଫୁଟେଇ ଦେବୁ। ଆମର ୟା ପରେ କ'ଣ ଅଛି, ୟା ପରେ ଆମର ଆସି ଖ୍ରୀଷ୍ଟମାସ ଆସିବ, ସେତେବେଳକୁ ଖ୍ରୀଷ୍ଟମାସ ସପିଂ କରିବା। ହଁ, ମାମାର ବି ବାର୍ଥଡେ ଅଛି, ହଁ ପୁଣି ସେଲିବ୍ରେଟ କରିବା। ଆଚ୍ଛା ହଉ, ଏବେ ପାଠ ପଢ଼ିଦିଅ, ଆଉ ମନ ଦୁଃଖ ଅଛି କି? ଆଉ ମନ ଦୁଃଖ ନାହିଁ ନା? ପୋପୋ ଇଜ୍ ଏ ଭେରି ଗୁଡ୍ ଗର୍ଲ। ହଁ ଭେରି ଗୁଡ୍, ଏବେ ପୋପୋ ବୁଝିଗଲା ନା, ଆଉ ପୋପୋର ମନ ଦୁଃଖ ହବ କି? ପୋପୋର ମନ ଦୁଃଖ ହବନି କି? ପୋପୋ ଏବେ 12 ଡେଜ୍ ପର୍ଯ୍ୟନ୍ତ ନନଭେଜ୍ ଖାଇବ କି? ନା। ପୋପୋ ଭେରି ଗୁଡ୍ ଗର୍ଲ, ଓକେ ଓକେ, ବାଏ ବାଏ। ଏବେ ତାହେଲେ ପାଠ ପଢ଼ିଦିଅ, ହେଲା।